ବାଲେଶ୍ୱର ଜୋନ୍ ଟାଙ୍କି ଗାଡ଼ି ମାଲିକ ସଂଘର ସାଧାରଣ ସଭା ଅନୁଷ୍ଠିତ ସ୍ଥାନୀୟ ଦୁର୍ଗା ଗାର୍ଡେନ୍ ପରିସରରେ ବାଲେଶ୍ୱର ଜୋନ୍ ଟାଙ୍କି ଗାଡ଼ି ମାଲିକ ସଂଘର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସୋମନାଥପୁରଠାରେ ଥିବା ତିନି ଗୋଟି ତୈଳ କମ୍ପାନୀରୁ ଚାରି ଗୋଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ସଂଘ ପକ୍ଷରୁ ଦୀର୍ଘ ଦଶନ୍ଧି ଧରି ପେଟ୍ରୋଲ ଏବଂ ଡିଜେଲ ନିରବଚ୍ଛିନ୍ନ ଭାବେ ଯୋଗାଣ କରିଆସୁଅଛନ୍ତି। ଏହି ସଭାରେ ସଂଘର ସଭାପତି ରାମତୋର ପ୍ରସାଦ ମୋରେ ସଭାପତିତ୍ୱ କରିଥିବାବେଳେ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ ସଭା ପରିଚାଳନା କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ସମ୍ମାନିତ ଅତିଥି ଭାବେ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଲ୍ ଓଡ଼ିଶା ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଲ, ସଂଘର ଉପସଭାପତି ଭକ୍ତରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ନିଜ ନିଜର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ।